ନିରଞ୍ଜନ ସେଠି ଯାଇକି ହଁ କଥା ହୋଇଛି ସବୁ ତ ପ୍ରାୟ ଟାଇମ୍ କଥା ହୁଏ, ଆଶ୍ରମ ଯେତିକି ଥର ଆସନ୍ତି, କିନ୍ତୁ ସେ ଯେତିକି ଯଦି 100 ଥର ଆସନ୍ତି ଗୋଟେ ମାସ ଭିତରେ, ମୋ ପାଖକୁ ମାନେ ଖବର ଥାଏ ଯେ 20 ଥର ଆସନ୍ତି, କାରଣ ମୋତେ ବି ସେ ଭଲରେ ଜଣାଦିନେ ସେ ଆସନ୍ତି କ'ଣ ପାଇଁ। କିନ୍ତୁ ଯେତେବେଳେ ଆସନ୍ତି ପ୍ରାୟ ଟାଇମ୍ ଶନିବାର ସନ୍ଧ୍ୟାରେ କିମ୍ବା ରବିବାର ଦିନ ମର୍ଣ୍ଣିଂରେ ଆସିବେ, ମୋତେ ଏଇଠି ମାଲ ଦେଇଦେବେ ପଇସା, ଗଲୁ ଏଠି ଗୋଟେ ଭେଣ୍ଡର୍ସ ପାଇଁ ନେଇ ଆସିବୁ, ମୁଁ ଯାଇକି ନେଇକି ଆସି ଦେଇଛି। କିଏ ଦିଅନ୍ତି? ସେ ସମିଷ୍ଟା ମ୍ୟାଡ଼ାମ୍ର ଆର ନିରଞ୍ଜନ ସେଠି ଦୁଇ ଜଣ ଯାକ ଆସନ୍ତି। ତମକୁ ଦିଅନ୍ତି ପଇସା? ହଁ, କ'ଣ ଆଣିବା ପାଇଁ? ଏଇଠି ମଧ୍ୟ ଆମ 12ଟା ଏଇ ପାଖରେ ନୁହଁ କି, ଏଇଠି ଏଇ 12ଟା ପାଖରେ ମୋତେ ଆଣି ମୋତେ ଦୁଇ ଜଣ ଯାକ ଦିଅନ୍ତି, କେତେବେଳେ ସିଏ ଦେବେ କେତେବେଳେ ଇଏ ଦିଅନ୍ତି। ଏ ତାଙ୍କ ଅଫିସ୍ ଟାଇମ୍ ତ ଛୁଟି 5ଟା 6 ଇଭିନିଂ ଟାଇମ୍ ତ ସାର୍, ଆଉ ମୁଁ ଜାଣିକି ଏଇଠି ଦେଇଦେବି, ଏଇ ରୋଡ଼ରେ ଦେଇଦେବି, ସେ ତାଙ୍କ ପଳେଇବେ, ମୁଁ ଘରେ ରହିବି। ସିଏ କହନ୍ତି ଯେ ଆମେ 12 ଭିତରକୁ ଯାଇପାରିବୁନୁ, ତମେ ଟିକେ ନେଇକି ଆସ, ଯେହେତୁ ଆପଣଙ୍କୁ ଆସିଛି ମୁଁ ଚିହ୍ନିଛି ମୋ ଭାଇ ବୋଲି। ଗାଁରେ ବା 488 ଗୋଟେ ଗାଁରେ ଅଛି ଜାଣିବା। ହଁ, ମୋର ନିରଞ୍ଜନ ସେଠି ଘର ନାଇଁ, କେତେବେଳେ ଜଣେ କେତେବେଳେ ଦୁଇ ଜଣ ସେମିତି ବି ଆମେ ନା ନା ନା, ମୁଁ କେବଳ ଗୋଟେ ଦିନ ଦେଖିଥିଲି, ଜାନୁଆରୀ 26 ଦିନ, ମୋତେ ତା ଆଗରୁ ଗୋଟେ କ'ଣ ପୂଜା ହେଇଥିଲା ଆଶ୍ରମରେ, କ'ଣ କହିଲେ ରହିଥା ହନୁମାନ ପୀଠ ନା କ'ଣ ହେଇଥିଲା, ମୋତେ ଡାକିଥିଲେ, ମୁଁ ତ ରାଗିଥିଲି, ମୋତେ ପଇସା ମିଳିଥିଲା ବୋଲି ମୁଁ ଗଲିନି। ସେ ଗୋଟେ ବୁଢ଼ା ଆଶ୍ରମ ରଖିଥିଲି, ଗୋଟେ ଆଶ୍ରମ ମାଉସୀକି ଖାଇବା ପିଇବା ଏମିତି ଅସୁବିଧା ହେଲା, ମୁଁ କହିଲି ଆଉ ମ୍ୟାଡ଼ାମ୍ ମୁଁ ତାଙ୍କୁ ନେବି, ଉଡ଼େଇ ଦେବି, ଚିହ୍ନିଛୁ ପଇସା ଦେବେ 50,000 ତ ଛାଡ଼ିବି।